ବାଲେଶ୍ୱର ବୀରତ୍ୱ ଆଧ୍ୟାତ୍ମିକତା ଓ ସଂସ୍କୃତିପୂର୍ଣ୍ଣ ମାଟି ଆମ ବାଲେଶ୍ୱର। ଯେତେବେଳେ ଓଡ଼ିଆ ଭାଷା ଦୁର୍ଦିନରେ ଗତି କରୁଥିଲା ସେତେବେଳେ ଏ ମାଟି ଜନ୍ମ ଦେଇଥିଲା ଓଡ଼ିଆ ଭାଷାର ବିନ୍ଧାଣୀ ମନୀଷୀଙ୍କୁ। ଧାନ ପାନ ମିନ ନଡ଼ିଆ ବାଦାମ କାଜୁ ପନିପରିବାର ଉପଯୁକ୍ତ ମାଟି କେବଳ ନୁହେଁ ବାଲେଶ୍ୱର। ଉତ୍କଳ ନୌବାଣିଜ୍ୟର ମୁକ ସାକ୍ଷୀ ହେଉଛି ବାଲେଶ୍ୱର। ଆପଣ କହିପାରନ୍ତି ଆମକୁ ଭୁଜା କିସ ବଢ଼ିଆ କେନେ ଆଦି ଓଡ଼ିଆ ଭାଷାରେ ଆଞ୍ଚଳିକତାର ଛିଟା ଦେଇଥିବା ମଣିଷ। କିନ୍ତୁ ଏହା ବି ମାନି ନେବାକୁ ହେବ ଅଧ ରାତିରେ ବାହାନାଗା ରେଳ ଦୁର୍ଘଟଣାରେ ଯେତେବେଳେ ସାହାଯ୍ୟର ଆବଶ୍ୟକ ପଡ଼ିଥିଲା ଆମେ ଅଚିହ୍ନା ଲୋକଙ୍କ ପାଖରେ ଆଗେ ଛିଡ଼ା ହୋଇ ନିଜ ରକ୍ତକୁ ନିଗାଡ଼ି ଦେଇଥିଲୁ। କେବଳ ବୀରତ୍ୱ ପାଇଁ ଯେ ଆମେ ବାଲେଶ୍ୱରିଆ ତାହା ନୁହେଁ। ବିଭିନ୍ନ ସଂସ୍କୃତି ପର୍ଯ୍ୟଟନ ସ୍ଥଳୀକୁ ନିଜ କୂଳରେ ସାଇତି ରଖିଛି ଆମ ବାଲେଶ୍ୱର ମାଟି। ଭୁବନେଶ୍ୱର ପଞ୍ଚଲିଙ୍ଗେଶ୍ୱର ଚନ୍ଦନେଶ୍ୱର ବଳରାମଗଡ଼ି କ୍ଷୀରଚୋରା ଇମାମି ନୀଳଗିରି ବାଲିଆପାଳ ରାଇବଣିଆ କିଲ୍ଲା ରିଷିଆବନ୍ଧ ମିତ୍ରପୁର ବ୍ଲୁ ଲେକ୍ ସାରିସୁଆ ୱାଟରଫଲ ଚାନ୍ଦିପୁର ଦୁବଲାଗଡ଼ି କସାଫଲ ତାଲସାରୀ ବାଗଦା ଯମୁନାସୁଲ ଡଗରା ଓ ଚୌମୁଖର ସି ବିଚ୍ ଆମ ବାଲେଶ୍ୱରର ପର୍ଯ୍ୟଟନ ସ୍ଥଳୀର ଅନ୍ୟାନ୍ୟ ପ୍ରମୁଖ ପ୍ରସ୍ତା। ମୁଁ କହିବାକୁ ନୁହେଁ କାର୍ଯ୍ୟ କରି ଦେଖାଇବାକୁ ପସନ୍ଦ କରେ। ମୁଁ ନିଜକୁ ଗର୍ବ କରେ ଯେତେବେଳେ ମୁଁ ଛାତି ଫୁଲି କରି କହେ ମୁଁ ବାଲେଶ୍ୱରରୁ ବିଲଙ୍ଗସ୍ କରେ।